ଜୟ ଜଗନ୍ନାଥ ସାଙ୍ଗମାନେ, ମିତାଲିସ୍ କ୍ରିଏଟିଭ୍ ୱାର୍ଲଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ରେସିପି। ଏଇଟା ହେଉଛି ମୁଁ ଆଜି ବନେଇବାକୁ ଯାଉଛି ଏ ଯେଉଁ ଛୁଇଁ ଦେଖିପାରୁଥିବେ, ଛୁଇଁ ଆଉ ବାଇଗଣ ଆଳୁ ସହିତ ବଡ଼ିର ଗୋଟେ ବହୁତ ବଢ଼ିଆ ତରକାରୀ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିଥାଏ ଭାତ ସହିତ, ଗରମ ଭାତ ସହିତ। ଆପଣ ଏହାକୁ ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ ଏଠି ମୁଁ 3ଟି କଖାରୁ ବଡ଼ି ନେଇଛି, ଅଳ୍ପ କିଛି ନେଇଯାଇଛି ଛୁଇଁ, ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ବାଇଗଣ ଆଉ ଗୋଟେ ଆଳୁକୁ ନେଇଛି। ତାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଟିକେ ମସଲା ପ୍ରସ୍ତୁତ କରିନେବା। ତ ମସଲା ପାଇଁ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ବଡ଼ ଚାମଚ ନେଇଯାଇଛି ଜିରା, ବଡ଼ ଚାମଚ କହିଲେ ଗୋଟେ ଟେବୁଲ୍ ସ୍ପୁନ୍, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ନେଇଛି, ଗୋଟା ଧନିଆ, ଆଉ ରସୁଣ ଦେଇ ନେଇଛି ଏଠି 7ରୁ 8 କୋଲା, ଆଉ ନେଇଯାଇଛି ଗୋଟେ ବଡ଼ ପିଆଜ, ତା ସହିତ ଗୋଟେ ଇଞ୍ଚର ଅଦାକୁ ମୁଁ ଧୋଇକି ଏମିତି ରଖିନେଇଛି। ତ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ଆର ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଦେଖିପାରୁଥିବେ ମୁଁ ଏବେ ୟାକୁ ବାଟିକି ନେଇ ଆସିଛି, ମସଲା ରେଡ଼ି ଅଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଏଇଠି ଦେଖିପାରୁଥିବେ ମୁଁ ଗୋଟେ କଢ଼େଇକୁ ଗରମ କରି ନେଉଛି ପ୍ରଥମେ। ତ ଏଇଠି କଢ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା ସୋରିଷ ତେଲକୁ। ଆପଣ ଚାହିଁଲେ ଆକୁ ମଧ୍ୟ ରିଫାଇନ୍ ତେଲରେ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ତ ଦେଖନ୍ତୁ ବଡ଼ି ଗୁଡ଼ିକୁ ମୁଁ ପ୍ରଥମେ ଭାଜି ନେଉଛି। ବଡ଼ି ଗୁଡ଼ିକୁ ଏପଟ ସେପଟ କରି ପ୍ରଥମେ ଭାଜି ନେବା। ଦେଖିପାରୁଥିବେ ବଡ଼ି ଗୁଡ଼ିକ ଭାଜି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ତାପରେ ଆଉ ଟିକେ ତେଲ ଦେଇଦେବା କଢ଼େଇରେ। ତାପରେ ଏଇଠି ମୁଁ ଦେଇଦେଉଛି ବାଇଗଣକୁ, କଟା ହେଇଥିବା ବାଇଗଣ। ଏଥିପାଇଁ ମୁଁ ପ୍ରଥମେ ବାଇଗଣ ଦେଲି କି କାରଣ ବାଇଗଣ ଗୁଡ଼ିକ ଯଦି ମୁଁ ପରେ ଦେବି ସଫ୍ଟ ହେଲେ ବି ସେ ଟିକେ ଟେଷ୍ଟ ଭଲ ଆସିନଥାଏ ବାଇଗଣ ଗୁଡ଼ିକୁ, ସେଥିପାଇଁ ମୁଁ ପ୍ରଥମେ ଟିକେ ଭାଜି ହେବା ପାଇଁ ପକାଇ ନେଲି। ବାଇଗଣ ଗୁଡ଼ିକୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ ଟିକେ ଭାଜି ନେଉଛି। ତାପରେ ଏଠି ଆମେ ଦେଇଦେବା କଟା ହୋଇଥିବା ଛୁଇଁକୁ, ଆଳୁକୁ ମଧ୍ୟ ତା ସାଙ୍ଗରେ ଦେଇଦେବା। ତ ତାକୁ ମୁଁ ଦେଇ ସବୁ ପରିବା ଗୁଡ଼ିକୁ ଦେଇ ସାରିଲା ପରେ ଏପଟ ସେପଟ କରି ଟିକେ ଗୋଳେଇ ନେଉଛି। ତାପରେ ଏଇଠି ମୁଁ ଦେଇଦେବି ଅଳ୍ପ ହଳଦୀ ଗୁଣ୍ଡ, ତାପରେ ଏଇଠି ଟିକେ ଲୁଣ ଦେଇଦେଉଛି, ଯାହାଫଳରେ କି ଆମର ଏଇ ବାଇଗଣ, ଆଳୁ ଆଉ ଛୁଇଁକୁ ସିଝିବାରେ ସାହାଯ୍ୟ କରିବ। ପରେ ମଧ୍ୟ ଆମେ ଲୁଣ ଆଡ଼୍ କରିବା, କିନ୍ତୁ ଏଇ ଭଜା ସମୟରେ ଅଳ୍ପ ଟିକେ ଏଇଠି ଲୁଣ ଦେଇଦେଲେ ଶୀଘ୍ର ସଫ୍ଟ ହେଇଯିବ। ତାପରେ ଆମେ ଘୋଡ଼େଇକି ଆକୁ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଏଠି ଦେଖିପାରୁଥିବେ 1-2 ମିନିଟ୍ ଗଲା ପରେ ମୁଁ ଢାଙ୍କୁଣୀକୁ ଟିକେ ଖୋଲିକି ତାକୁ ଏବେ ଏପଟ ସେପଟ କରି ଟିକେ ଗୋଳେଇ ନେବି। ତାପରେ ଏଇଠି ମୁଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛି ଉପରୁ। ତାପରେ ଘୋଡ଼େଇକି ଆଉ 1 ମିନିଟ୍ ଭାଜିବା। ଏଇଠି ଦେଖିପାରୁଥିବେ ଢାଙ୍କୁଣୀକୁ ଖୋଲିକି ମୁଁ ଟିକେ ଏଇଠି ଚେକ୍ କରି ନେଉଛି। ଦେଖିପାରୁଥିବେ ଆମର ପରିବା ଗୁଡ଼ିକ ପ୍ରାୟତଃ ସିଝି ଆସିଲାଣି। ପୁଣି ଥରେ ଗୋଳାଗୋଳି କରିନେବା ଆଉ ତାପରେ ଆକୁ ଆମେ ଗୋଟେ ଥାଳିରେ ବା ପ୍ଲେଟ୍ରେ ବାହାର କରିନେବା। ସାଙ୍ଗମାନେ, ମୁଁ ଏସବୁ ତରକାରୀଟି ବହୁତ କମ୍ ତେଲରେ କରୁଛି, ତେଣୁ ଦେଖୁଥିବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି। ଦେଖିପାରୁଥିବେ, ଏଇଠି ଆଉ ଗୋଟେ ଚାମଚ ମୁଁ ତେଲ ଦେଇଛି ମସଲାକୁ କଷିବା ପାଇଁ। ତ ଏଇଠି ମୁଁ ଅଳ୍ପ ଟିକେ ଦେଇଦେଲି ଗୋଟା ଜିରା ଆଉ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏମିତି ଭାବରେ ଟିକେ ଛୁଙ୍କ ଦେଇଦେଲେ ତରକାରୀରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ତ ଦେଖିପାରୁଥିବେ, ଏଇଠି ଯେଉଁ ମସଲା ମୁଁ ବାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଇଛି। ମସଲାକୁ ଦେଇ ସାରିଲା ପରେ ଟିକେ ଗୋଳେଇ ନେବା, ଆଉ ତାପରେ ଏଇଠି ଆମେ ଯାହା ବି ଡ୍ରାଏ ମସଲା ଅଛି ଦେଇଦେବା। ତା ସହିତ ମୁଁ ଏଠି ଡ୍ରାଏ ମସଲା ଜାଗାରେ ଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଟିକେ ଅଧା ଚାମଚ, ଆଉ ଦେଇଛି ଏଇଠି ରେଡ଼୍ ଚିଲି ପାଉଡ଼ର। ତ ତାକୁ ଆମେ ଗୋଟେ ମିନିଟ୍ ମିକ୍ସ କରିକି ଟିକେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ପାଣି ମଧ୍ୟ ସେ ଜାର୍ରେ ଦେଇକି ଟିକେ ଦେଇଦେଇଛି, ଯାହାଫଳରେ କି ମସଲା ଆମର କଢ଼େଇରେ ଲାଗିବନି। ଏବେ ୟାକୁ ମୁଁ ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ତାପରେ ଦେଖନ୍ତୁ, ଘୋଡ଼ଣୀକୁ ଖୋଲିକି ଟିକେ କଷି ନେବା ମସଲାକୁ। ଏଠି ଦେଖିପାରୁଥିବେ, ପ୍ରାୟତଃ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ଫ୍ଲେମ୍କୁ ଟିକେ ବଢ଼େଇ ନେବା ଆଉ ତାପରେ ଏଇଠି ଦେଇଦେବା ଟମାଟୋ। ଟମାଟୋ ଏଠି ମୁଁ ଗୋଟେ ଦେଶୀ ଟମାଟୋ ନେଇଛି। ଆପଣ ଯଦି ହାଇବ୍ରିଡ଼ ଟମାଟୋ ନେଉଛନ୍ତି ତାହେଲେ 2ଟି ନେବେ। ଟମାଟୋ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ଲୁଣକୁ ମଧ୍ୟ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ଟିକେ ଗୋଳେଇ ନେବା। ପୁଣି ଅଳ୍ପ ଟିକେ ପାଣି ଦେଇକି ଆକୁ ଘୋଡ଼େଇ ନେବା, ଯାହାଫଳରେ କି ମସଲା ସହିତ ଟମାଟୋ ବଢ଼ିଆ ସେ କଷି ହେଇଯିବ, ମିକ୍ସ ହେଇଯିବ। ତାପରେ ଏବେ ଆମେ ଘୋଡ଼ଣୀକୁ ଖୋଲିକି ଚେକ୍ କରିବା। ମସଲା ଆମର ଏଇଠି ପୁଣି କଷି ହେଇ ଆସିଛି ଭଲ ଭାବରେ। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ମସଲାର ଉପରକୁ ଆସିଯାଇଛି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ତ ଏବେ ଆମେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ଏଇଠି ଦେଇଦେବା ମସଲାରେ। ଦେଇ ସାରିଲା ପରେ ଟିକେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ତା'ର ଘୋଡ଼ଣୀକୁ ଦେଇକି ଫ୍ଲେମ୍କୁ ଲୋ କରିନେବା, ଯାହାଫଳରେ କି ମସଲା ସହିତ ପରିବା ଗୁଡ଼ିକ ଭାଜି ହେଇଯିବ ଆଉ ମିକ୍ସ ହେଇଯିବ। ତାପରେ ଏଇଠି ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଖୋଲିକି ଟିକେ ଚେକ୍ କରିନେଉଛି। ଦେଖିପାରୁଥିବେ, ଏମିତି ବି ୟାକୁ ଖାଇଲେ ବହୁତ ହି ଟେଷ୍ଟି ଲାଗିବ, କିନ୍ତୁ ମୁଁ ଆଜି ୟାକୁ ଝୋଳ ବନାଉଛି। ତ ଏଥିରେ ମୁଁ ପାଣି ଦେଇଦେଉଛି। ଏଠି ଦେଖିପାରୁଥିବେ, ଗ୍ରେଭି ମୋତେ ଟିକେ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ପାଣି ଏଠି ଆଡ଼୍ କରିବି। ଫ୍ରେଣ୍ଡସ୍, ସବୁବେଳେ ତରକାରୀରେ ଯେତେବେଳେ ବି ପାଣି ଆଡ଼୍ କରିବେ ଟିକେ ଉଷୁମ ପାଣି ଆଡ଼୍ କରିବେ। ତାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ ଆଉ କଲର୍ ମଧ୍ୟ ଭଲ ଆସିଥାଏ। ଆକୁ ଘୋଡ଼େଇକି ଆମେ 2 ମିନିଟ୍ ପାଇଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଫୁଟି ଆସିଲାଣି ତରକାରୀ ଆମର, ବଢ଼ିଆ ସେ ହେଇଯାଇଛି। ଏବେ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏବେ ଆକୁ ମୁଁ ଗ୍ୟାସ୍ ଅଫ୍ କରିକି ଟିକେ ସମୟ ଘୋଡ଼େଇକି ଛାଡ଼ିଦେବି। ତାପରେ ଆକୁ ଆମେ ଗରମା ଗରମ ସର୍ଭ କରିବା ଭାତ ସହିତ ବା ରୁଟି ସହିତ। ଫ୍ରେଣ୍ଡସ୍, ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ରେସିପି ସହିତ ଶୀଘ୍ର ଆସିବି। ଧନ୍ୟବାଦ।